ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଏଇଟା ଦେଖୁଥିବେ ଆପଣମାନେ ଏଇ ଜଳପ୍ରପାତ। ଏଇଟା କୋରାପୁଟ ଜିଲ୍ଲାରୁ ପ୍ରାୟ 17 କିଲୋମିଟର ହେବା, ସିମିଳିଗୁଡ଼ାରୁ ପ୍ରାୟ 24 କିଲୋମିଟର। ରାନୀ ଡୁଡୁମା ଜଳପ୍ରପାତ, ଏହାର ଦୃଶ୍ୟ ଆପଣମାନକେ ଭଲ ଲାଗ୍ବା। ଆପଣମାନେ ଏଇ ଜାଗାକେ ବୁଲିଯିବେ। ଆପଣମାନକେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛେଁ। ବହୁତ ସୁନ୍ଦର ପରିବେଶ, ପାହାଡ଼ ଉପରୁ ଝରଣା ବହୁଛେ। ଏଇଟା ଜଳପ୍ରପାତକେ ଯିବାର୍ ଲାଗି ରାସ୍ତା ଅଛେ। ଆପଣମାନେ ଏଇ ରାସ୍ତା ଦି କରି ପୁରା ଉପରକେ ଯାଇପାରବେ। ଆପଣମାନେ ଦେଖୁଥିବେ, ଏଇଟା ରାସ୍ତାର ଦୃଶ୍ୟ। ବହୁତ ସୁନ୍ଦର ରାସ୍ତା, ଦୁଇ ସାଇଡ଼ରେ ଗଛ ଖୁଟ ଅଛେ। ତାପରେ ପହଞ୍ଚ ବି ତିଆରି ହେଇଛେ ଯିବାର୍ ଲାଗି। କିନ୍ତୁ ମେନ୍ ଗେଟ୍ରୁ ଏଇଟା 2 କିଲୋମିଟର ଖଣ୍ଡେ ହେବ ଜଳପ୍ରପାତ, ଯେଉଁ ଯେନ୍ଠାନୁ ପାନ୍ ପଡ଼ୁଛେ। ଆପଣମାନେ ସେ ପାଖ୍କେ ଯିବାକେ ହେଲେ ମେନ୍ ଗେଟ୍ରୁ 2 କିଲୋମିଟର ହେବ। ପହଞ୍ଚ ଅଛେ, କିଛି ଅସୁବିଧା ନାହିଁ, ଆପଣମାନେ ଯାଇପାରବେ। ବହୁତ ସୁନ୍ଦର ଦୃଶ୍ୟ ଅଛେ, ବହୁତ ଉପରୁ ପାଣି ପଡ଼ୁଛେ। ତ ଆପଣମାନେ ଏ ଜାଗାକେ ଆସିବେ ବୋଲି ମୋର ଆଶା, ବିଶ୍ୱାସ। ଧନ୍ୟବାଦ।